ଲୋକାଲ୍ ଫର୍ ଭୋକାଲ୍ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ଦେଶର ଶିଳ୍ପୀ କାରିଗରଙ୍କୁ ରୋଜଗାର ଓ ସମ୍ମାନ ଦେବାର ବଡ଼ ପ୍ଲାଟଫର୍ମ। ଉତ୍ତରପ୍ରଦେଶ ରାମପୁରରେ ହୁନର୍ ହାଟ୍ କାର୍ଯ୍ୟକ୍ରମର ଶୁଭାରମ୍ଭ। ନିଜର ଉତ୍ପାଦ ସହ ବିଭିନ୍ନ ରାଜ୍ୟର କାରିଗରଙ୍କ ଯୋଗଦାନ। ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଶିକ୍ଷା ସହ ରୋଜଗାରକୁ ଗୁରୁତ୍ୱ ଦେବ ନୂଆ ଶିକ୍ଷାନୀତି। ଦେଶର ଗାଁ ଗାଁରେ ଏବଂ ଘରେ ଘରେ ରହିଛନ୍ତି ଶିଳ୍ପୀ ତଥା କାରିଗର। ସେମାନେ ନିଜର ଦକ୍ଷତା ଓ କୌଶଳ ଦ୍ୱାରା ପ୍ରସ୍ତୁତ କରନ୍ତି ଅନେକ ପ୍ରକାରର ସାମଗ୍ରୀ, ମାତ୍ର ସେସବୁକୁ ଉପଯୁକ୍ତ ବ୍ରାଣ୍ଡିଂ ନ ମିଳିବାରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି କାରିଗର। ବଡ଼ ବିଦେଶୀ କମ୍ପାନୀମାନେ ଉଠାଉଛନ୍ତି ତା'ର ଫାଇଦା। ସେପରି କାରିଗରଙ୍କ ଦକ୍ଷତା ଓ କୌଶଳକୁ ପରିଚୟ ଓ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ଲାଟଫର୍ମ ହେଉଛି ହୁନର୍ ହାଟ୍ର ପରିକଳ୍ପନା। ଉତ୍ତରପ୍ରଦେଶ ରାମପୁରଠାରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ 29ତମ ହୁନର୍ ହାଟ୍ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। घर घर में कारीगरी है, हर घर में हुनर है, लेकिन चुनौती है उसको स्टैंडर्डाइज करना, उसको गुणात्मक मानक के साथ जोड़ना, उसको पैकिंग करना, उसको बिक्री करना। और मैं आज तो विभाग को इसीलिए भी बधाई देता हूं, आज उन्होंने भारत सरकार की जो अमेजन की जो सरकारी वर्षन है जेम पोर्टल, आज हमारी ये उत्पादित चीज भी जेम पोर्टल में बिक्री हो पाएगा। मोदी सरकार जो नूतन शिक्षानीति प्रणयन करिछंती तार मुख्य लक्ष्य हेउची शिक्षा सह रोजगार, जहां युवपीढ़ी को आर्थिक दृष्टि सशक्त करिबा आत्मनिर्भर करिबारे सहायक हेबो। यहा द्वारा व्यक्तिर स्वाभिमान बढ़िबो। ଏହା ଶିଳ୍ପୀ ଓ କାରିଗର ପରିବାରଙ୍କ ପାଇଁ ଅଧିକ ଫଳପ୍ରଦ ହେବ ବୋଲି କହିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ। ସବ୍ ପଢ଼େଙ୍ଗେ ସବ୍ କାମ ବି ଶିଖେଙ୍ଗେ, ପଢ଼ନା ଔର କମାଇ, ପଢ଼ାଇ ଔର କମାଇ ଦୋନୋ ସାଥ ସାଥ ହୋଗା, ବାରହବିଁ ଆତେ ଆତେ ମିତ୍ର ହମାରି ଦେଶ କି ନୌଜବାନ ଆତ୍ମନିର୍ଭର ହୋଗା, ଆତ୍ମନିର୍ଭର ହୋଗା ରୋଜଗାର କି ମାଧ୍ୟମ ସେ। अर्थनैतिक प्रगति होने से, इकोनॉमिक एम्पावरमेंट होने से व्यक्ति की स्वाभिमान जगेगी। ପୂର୍ବରୁ ନିଜକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ହିତାକାଂକ୍ଷୀ ବୋଲି ଦାବି କରିଆସୁଥିବା ସରକାର ସେମାନଙ୍କର ସାମାଜିକ, ଶୈକ୍ଷିକ, ଆର୍ଥିକ ବିକାଶ ପାଇଁ କିଛି ଆଖିଦୃଶିଆ କାମ ନ କରି ସେମାନଙ୍କୁ ପ୍ରତାରିତ କରିଆସିଥିଲେ, ଯାହାର ପର୍ଦ୍ଦାଫାସ କରିଥିଲା ସଚର କମିଟି ରିପୋର୍ଟ। ମାତ୍ର ମୋଦୀ ସରକାର ଆସିବା ପରେ ସଂଖ୍ୟାଲଘୁଙ୍କ ବିକାଶ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଇଛନ୍ତି। ଗରିବର କୌଣସି ଜାତି, ଧର୍ମ କିମ୍ବା ଇଲାକା ନାହିଁ। ଗରିବୀ ବିରୋଧରେ ଯୁଦ୍ଧ ଲଢ଼ିବାକୁ ହେଲେ ସମସ୍ତଙ୍କୁ ସ୍ୱାବଲମ୍ବୀ ଓ ସ୍ୱାଭିମାନ କରିବାକୁ ପଡ଼ିବ। ଏ ଦିଗରେ ଏକ ବଡ଼ ପଦକ୍ଷେପ ହୁନର୍ ହାଟ୍। ଆଗକୁ ଏହା କାରିଗରଙ୍କ ପାଇଁ ସବୁଠୁ ବଡ଼ ବଜାର ପାଲଟିବ, ବିଦେଶୀମାନଙ୍କୁ ମଧ୍ୟ ଆକର୍ଷିତ କରିବ। ଆତ୍ମନିର୍ଭର ଭାରତ ଓ ଭୋକାଲ୍ ପର୍ ଲୋକାଲ୍ର ପରିଚୟ ହେବ ହୁନର୍ ହାଟ୍ ବୋଲି ଆଶା ପ୍ରକଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। रिपोर्ट उसकी स्थिति दूसरी ओर मोदी जी नकवी जी की सरकार की उपलब्धि, और आज क्या कल्पना की गई है इस हुनर हाट में। आजादी के अमृत महोत्सव कार्यक्रम अधीन रे केंद्र संख्यालघु मंत्रालय तरफ रु देशर 75 टी एही परी हुनर हाट रा आयोजित हेबो, जेउथरे उपकृत हेबे 750,000 शिल्पी ओ कारीगर। ब्यूरो रिपोर्ट, अर्गस न्यूज़।